ଆଜି ପ୍ରମିସ୍ ଡେ। ମୁଁ ଏହି ହୃଦୟକୁ ଶପଥ କରି କହୁଛି, ମୁଁ ଏହି ନିଶ୍ୱାସକୁ ଶପଥ କରି କହୁଛି, ମୁଁ ଏହି ପ୍ରେମକୁ ଶପଥ କରି କହୁଛି, ମୁଁ ତୁମକୁ ପ୍ରତି ମୁହୂର୍ତ୍ତରେ ଭଲ ପାଇବି। ହଁ, ମୁଁ ପ୍ରମିସ୍ କରି କହୁଛି, ମୁଁ ତୁମକୁ ଭଲ ପାଉଛି, ଭଲ ପାଉଥିବି ସାରା ଜୀବନ ବଞ୍ଚିଥିବା ଯାକେ। ମୁଁ ତୁମ ହାତ କେବେ ଛାଡ଼ିବିନି, ଯେତେ ଆସୁ ଅସୁବିଧା, ଯେତେ ଆସୁ ଦୁଃଖ କଷ୍ଟ, ତୁମ ସୁଖ ଦୁଃଖରେ ମୁଁ ସାଥ ହେଇ ରହିବି। ହାପି ପ୍ରମିସ୍ ଡେ ମାଇ ଲଭ। କଥା ଦେଲି କଥା ଦେଲି କରିବିନି ପର ତତେ କରିବିନି ପର।